आम जीवू कि ना 12टा बेल पर्यटन ମାନେ କୁମ୍ଭ ମେଳାକୁ ତମେ ଯିବ କି ନାହିଁ ଏପର୍ଯ୍ୟନ୍ତ କନଫର୍ମ ହେଇନ 12ଟା କନଫର୍ମ ହେଇନ ତଥାପି କହୁଛି ତଳକୁ ପଳେଇବା ମୁଁ ନା ତଳକୁ ପଳେଇବିନି ଯିବା କି ନ ଯିବା ମୁଁ ହେ ପ୍ରଭୁ ପୂଜା କରିବି ଖାଇବି ନାହିଁ ମାନେ ଏତେ ଦିନ ଉପାସ ରହିଗଲା କିଛି ଦୁର୍ବଳ ଟିକେ ଲାଗୁନି କିଛି ଲାଗୁନି ଇଏ ଫୋନ କରୁଛି ଯିବା ନା ନାହିଁ ହଁ ଯାଉଛି ସେ କହୁଛନ୍ତି ଯେତେବେଳେ ଗାଡ଼ି ଆସି ପହଞ୍ଚିଲା ଜଗନ୍ନାଥ ହାତ ଟେକିନି ମହାବାହୁ ଯାଉଛି ଯଦି କୁମ୍ଭ ମେଳାରୁ ସର୍ବମଙ୍ଗଳରେ ଫେରେ ଯଦି କୁମ୍ଭ ମେଳାରେ ତ ଯାଏ ଯଦି ସର୍ବମଙ୍ଗଳରେ ଫେରେ ତ ବଡ଼ ଦାଣ୍ଡରେ ଠିଆ ହେବି ତ ମହୋଦଧିରେ ଧର୍ମ ଦେବତା ତତେ ଆଞ୍ଜୁଳି ଦେବି ଏତିକି କହିକି ଯାଇଥିଲି ମାନେ ଏମିତି ଭଲରେ ମୁଁ ଚିନ୍ତା ହିଁ କରିପାରୁନି ଖାଇବା ପିଇବା ରହିବା ଦର୍ଶନ କରିବା ଜଗନ୍ନାଥ ସବୁ କିଛି ବ୍ୟବସ୍ଥା କରିଦେଇଛନ୍ତି ମହାପ୍ରଭୁ ସବୁ କରିଦେଇଛନ୍ତି ମା ପାଇଁ ଆଉ ରାସ୍ତାରେ ଆମେ ରାତି 11ଟାରେ ଗୋଟେ ଜାଗାରେ ପହଞ୍ଚିଲୁ ସେ ସେଠି ହୋଟେଲରେ ଖାଇଲୁ ତାଙ୍କର 4 ଦିନ ହେଲା ଓପନ ହେଇଛି ସେ ମାଲିକ ନିଜେ ରହିକି କହିଲା କି ତମେ ଏଇଠି ଆମ ଖଟରେ ମା ଏଇଠି ଶୋଇବ ଆଉ ମାନେ ତାଙ୍କ ପଛରେ କିଚେନ ଗାର୍ଡେନ କରିଛନ୍ତି ଆମେ ଖାଇଲୁ ତ ଖାଇଲୁ ରହିଲୁ ସକାଳୁ ଉଠିକି ସେ ଆମକୁ ତାଙ୍କ ବାଡ଼ିରୁ ପନିପରିବା କାଢ଼ିକି ମାନେ ଦେଲେ କାକୁଡ଼ି ମୂଳା ଶାଗ କହିଲେ ମା ଆଏ ଲେକେ ଯାଏ ଓଡ଼ିଶାର ବଡ଼ ଜାଗାରେ ବହୁତ ସୁନ୍ଦର ସେଇଠି ବି ଆମେ ରାମ ମନ୍ଦିରରେ ରହିବାର ବ୍ୟବସ୍ଥା ସବୁ ହେଲା ନା ଦେଖନ୍ତୁ ସେ ସବୁ କରୁଛି ସଂକଳ୍ପ କଲେ ଆମ ସଂକଳ୍ପ କେତେ ଷ୍ଟ୍ରଙ୍ଗ ଅଛି ତାକୁ ନେଇ ଆମ ମନକୁ ନୁହେଁ ଆମ ମନ ଯଦି ଷ୍ଟ୍ରଙ୍ଗ ଥିବ ମୁହଁ ପାଇଁ ସବୁ ତା ପାଇଁ କରିବା ଦେଖିନି ମୁଁ ଖାଲି ମାଆଙ୍କୁ ପଚାରିଲି ମା ତୁ ଖୁସି ଅଛୁ ସେ ଖୁସିଟା ହିଁ ମୋ ପାଇଁ 100 କୋଟି ଟଙ୍କା ମୁଁ କହିଲି ସେଇ ତ ମା ଖୁସି ମାନେ ସବୁ ଖୁସି ଯିଏ ଆମକୁ ଯାହା ଗାଡ଼ିରେ ଆମେ ଗଲୁ ବହୁତ ଯୋଉ ତ୍ରିବେଣୀରେ କରିବା ପାଇଁ ବୁଡ଼ ପକେଇବା ପାଇଁ ଇଏ କହୁଛି ପଳେଇବା ସିଏ କହୁଛି ନା ମା ରହ ମୁଁ ତତେ ନେଇକି ଯେମିତି ସ୍ନାନ କରିବି ଇଏ ଗୋଟେ ହାତ ସେ ହୋଟେଲ ମାଲିକ ନା ସଙ୍ଗମ ପାଖରେ ମାନେ 100 ଟଙ୍କାଟା ସେମାନେ 2000 ଟଙ୍କା ନେଉଥିଲେ ତାମାନେ 4 ଜଣ ଯିବ ମାନେ 10,000 ଟଙ୍କା ଦେଇକି ଗଲେ ହିଁ ଯାଇପାରିବେ ଆମକୁ ଏମିତି ହେଲା ଜଣେ VIP ଯାଉଥିଲେ ସେ ଯୋଉ କୋର୍ଟର ସୁପ୍ରିମକୋର୍ଟର ଜଜ୍ ମାନେ ସବୁ ଯାଉଥିଲେ ତାଙ୍କର ସାଙ୍ଗରେ ଆମେ ପଶିଲୁ ତାଙ୍କ ପାଇଁ ଗୋଟେ ଅଲଗା ଅଲଗା ଲନ୍ ବନା ହେଇଛି ମନେକର MLA ମାନେ ଯୋଉ ପ୍ରଶାସନିକ ଲୋକଙ୍କ ପାଇଁ କୋର୍ଟ ବାଲା ପାଇଁ ଏବେ ଯେମିତି ଅଧିକାରୀ ପୁଲିସ ଡିପାର୍ଟମେଣ୍ଟ ପାଇଁ ତ ସେଇ ଡିପାର୍ଟମେଣ୍ଟ ବାଲା ଲୋକ ଯାଇପାରିବେ ତ ତାଙ୍କ ସାଙ୍ଗରେ ବି ଆମେ ଏମିତି ଯାଇକି ଆରାମରେ ବି କିଛି ପଇସା ବି ଲାଗିଲାନି ପଇସା ନାହିଁ ଫୋନ ପେରେ ପଇସା ନାହିଁ ପାଖରେ ଭଗବାନଙ୍କୁ ଆମେ ଆଜି ଦର୍ଶନ କରିବୁ କାଳିଆ ପୁରା ପାଖରୁ ନେଲା ଦର୍ଶନ ତମର ନାଇଁ ପ୍ରକୃତ କଥା ମା କାଳିଆ ତମକୁ ଦେଖିଲ ନା ତମେ କାଳିଆକୁ ଦେଖିଲ କାହାକୁ କିଏ ଦେଖିଲା ମୁଁ ଜାଣିନି ସିଏ କଣ କରୁଛି ମୁଁ ବି ଜାଣିନି ମୁଁ ତାକୁ ଦେଖିନି ସିଏ ମତେ ଦେଖିଛି କି ନାଇଁ ମୁଁ ଜାଣିନି ସେ ନିଶ୍ଚିତ ଦେଖନ୍ତୁ